ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସଫର ଆବାଜ କାମେ। ଆଜି ଆମେ ଶୁଣିବା ଆଉ ଗୋଟେ ଭକ୍ତିଭରା ଅନୁଭୂତି। ଆଜିର ଏହି ପବିତ୍ର ଅନୁଭୂତିରେ ଆସନ୍ତୁ ଆମେ ସମସ୍ତେ ମିଶି କାଳିଆ ଠାକୁରଙ୍କ ଚରଣରେ ଆଶ୍ରୟ ନେବା ଏବଂ ତାଙ୍କ ମହିମାକୁ ଶୁଣିବା। ବନ୍ଧୁ ହେ, ଦୀନ ବନ୍ଧୁ ହେ, ଆହେ ଜଗନ୍ନାଥ, ତୁମ କୃପାର କଥା କହିଲେ କେବେ ସରେ କି? ତୁମେ ହିଁ କଳା ଠାକୁର, ତୁମେ ହିଁ ମହାପ୍ରଭୁ। ଏହି ସଂସାରରେ ତୁମ ଭକ୍ତ ପାଇଁ ତୁମେ ଦୌଡ଼ି ଆସ। ତୁମ ସମ୍ପର୍କର କୌଣସି ସୀମା ନାହିଁ। ଆଜି ଆସନ୍ତୁ ଶ୍ରୀକ୍ଷେତ୍ରରୁ ବାହାରି ଆସିଥିବା ସେହି ଦିବ୍ୟ କଥାଟିକୁ ଶୁଣିବା, ଯାହା ପ୍ରମାଣ କରେ ଯେ ଈଶ୍ୱର ଓ ଭକ୍ତ ମଧ୍ୟରେ ଥିବା ପ୍ରେମ ହିଁ ଏହି ଜଗତର ସବୁଠାରୁ ବଡ଼ ସମ୍ପର୍କ। ଶୁଣନ୍ତୁ ଅନୁଭୂତିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ମହାନ କଥା କାହାଣୀ, ଭକ୍ତ ବନ୍ଧୁ ମହାନ୍ତିଙ୍କ ସହ ଜଗନ୍ନାଥଙ୍କ ବନ୍ଧୁତା। ବହୁ ଦିନ ତଳେ ଯାଜପୁରରେ ବନ୍ଧୁ ମହାନ୍ତି ନାମକ ଜଣେ ଅତି ଗରିବ ବ୍ରାହ୍ମଣ ରହୁଥିଲେ। ସେ ଭିକ୍ଷା ମାଗି ଯାହା ଆଣୁଥିଲେ ସେଥିରେ ତାଙ୍କର 5 ପ୍ରାଣୀ କୁଟୁମ୍ବ ଚଳୁଥିଲେ। ଦାରିଦ୍ର୍ୟତା ଭିତରେ ରହି ମଧ୍ୟ ତାଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଚଳ ଭକ୍ତି ଥିଲା ଓ ଅଟଳ ଆସ୍ଥା ଥିଲା। ସେ ସବୁବେଳେ କହୁଥିଲେ ଯେ ଶ୍ରୀକ୍ଷେତ୍ରରେ ତାଙ୍କର ଜଣେ ପରମ ବନ୍ଧୁ ଅଛନ୍ତି, ଯିଏ ତାଙ୍କର ସବୁ ଦୁଃଖ ଦୂର କରିଦେବେ। ସେଇ ବନ୍ଧୁ ହେଉଛନ୍ତି ଜଗବନ୍ଧୁ, ଜଗତର ବନ୍ଧୁ ଶ୍ରୀ ଜଗନ୍ନାଥ। ଥରେ ଦେଶରେ ଉତ୍କଟ ଅକାଳ ପଡ଼ିଲା ଏବଂ ଭିକ୍ଷା ମିଳିବା କଷ୍ଟକର ହୋଇପଡ଼ିଲା। ପିଲାମାନେ ଭୋକରେ ଡହଳ ବିକଳ ହେବାରୁ ତାଙ୍କ ସ୍ତ୍ରୀ ବନ୍ଧୁ ମହାନ୍ତିକୁ କହିଲେ, ଏତେ କଷ୍ଟ ପଡ଼ିଲାଣି, ଏଥର ଚାଲ ତୁମ ବନ୍ଧୁ ଘର ପୁରୀକୁ ଯିବା, ତାଙ୍କୁ ଯାଇ ଦୁଃଖ ଜଣାଇବା। ବହୁ କଷ୍ଟରେ ରାଜି ହୋଇ ବନ୍ଧୁ ମହାନ୍ତି ପରିବାର ସହିତ ପୁରୀ ଅଭିମୁଖେ ବାହାରିଲେ। 4 ଦିନ କାଳ ଉପାସ ଓ ଭୋକରେ ଚାଲି ଚାଲି ସେମାନେ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ସେତେବେଳକୁ ଅନେକ ରାତି ହେଇଯାଇଥିଲା ଏବଂ ଶ୍ରୀମନ୍ଦିରର ସିଂହଦ୍ୱାର ପହଡ଼ ହୋଇସାରିଥିଲା। ମନ୍ଦିରର ଦ୍ୱାର ପାଖରେ ପହଞ୍ଚି ସେ ପହରା ଦେଉଥିବା ବେତୁଆମାନଙ୍କୁ ପଚାରିଲେ, ଏହା କ'ଣ ମୋ ବନ୍ଧୁଙ୍କ ଘର? ବେତୁଆମାନେ ତାଙ୍କୁ ପାଗଳ ଭାବି ଘଉଡ଼ାଇ ଦେଲେ। ନିରାଶ ହୋଇ ବନ୍ଧୁ ମହାନ୍ତି ତାଙ୍କ ପରିବାରକୁ ଧରି ମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ ଥିବା ଏକ ବରଗଛ ମୂଳରେ ଶୋଇପଡ଼ିଲେ। ସେମାନେ କେବଳ ରୋଷଘର ପେଜ ନଳାରୁ ବୋହି ଆସୁଥିବା ମୁନ୍ଦେ ମୁନ୍ଦେ ପେଜ ପିଇ ଦେହର ଥକା ମାରିଥିଲେ। ରାତି ଅଧରେ ହଠାତ୍ ବନ୍ଧୁ ମହାନ୍ତିଙ୍କ ନିଦ ଭାଙ୍ଗିଗଲା। ସେ ଶୁଣିଲେ କେହି ଜଣେ ଅତି ଚିହ୍ନା ସ୍ୱରରେ ତାଙ୍କୁ ଡାକୁଛି, ବନ୍ଧୁ। ଏହା ଶୁଣି ବନ୍ଧୁ ମହାନ୍ତି ଉଠି ପଡ଼ି ଦେଖିଲେ ଯେ ସ୍ୱୟଂ ଶ୍ରୀ ଜଗନ୍ନାଥ ଜଣେ ସାଧାରଣ ବାଳକ ରୂପରେ ଆସି ତାଙ୍କ ପାଖରେ ଠିଆ ହୋଇଛନ୍ତି। ପ୍ରଭୁ ତାଙ୍କୁ କୋଳେଇ ନେଇ ଅତି ଆଦରରେ କହିଲେ, ତୁମେ ଏତେ ରାତିରେ କାହିଁକି ଆସିଛ ବନ୍ଧୁ? ମୁଁ କ'ଣ ତୁମକୁ ସବୁବେଳେ ମନେ ପକାଉନାହିଁ? ଏହାପରେ ମହାପ୍ରଭୁ ତାଙ୍କ ନିଜ ମଣିବନ୍ଧରୁ ଏକ ସୁବର୍ଣ୍ଣ କଙ୍କଣ କାଢ଼ି ବନ୍ଧୁ ମହାନ୍ତିଙ୍କ ହାତକୁ ବଢ଼ାଇ ଦେଲେ ଏବଂ କହିଲେ, ଏହାକୁ ନେଇ ତୁମେ ପରିବାରର ଦୁଃଖ ଦୂର କର, ଏଣିକି ଆଉ ତୁମକୁ କଷ୍ଟ ହେବ ନାହିଁ। ପରଦିନ ସକାଳେ ଶ୍ରୀମନ୍ଦିରର ଦ୍ୱାର ଖୋଲାଯିବା ପରେ ପୂଜା ପଣ୍ଡାମାନେ ଦେଖିଲେ ଯେ ଜଗନ୍ନାଥଙ୍କ ହାତରୁ ସୁନା କଙ୍କଣଟି ନାହିଁ। ଏହା ଦେଖି ସମସ୍ତେ ଚିନ୍ତାରେ ପଡ଼ିଗଲେ। ସେହି ସମୟରେ ମନ୍ଦିର ନିକଟରେ ଥିବା ବନ୍ଧୁ ମହାନ୍ତିଙ୍କ ପାଖରୁ ସେଇ କଙ୍କଣ ମିଳିବାରୁ ସେବାୟତମାନେ ତାଙ୍କୁ ଧରି ରାଜାଙ୍କ ପାଖକୁ ନେଇଗଲେ। ରାଜା ପଚାରିବାରୁ ବନ୍ଧୁ ମହାନ୍ତି ସମସ୍ତେ ସତ କଥା କହିଦେଲେ। ତାଙ୍କ କଥା ଶୁଣି ରାଜାଙ୍କୁ ବିଶ୍ୱାସ ହେଲା ନାହିଁ, ତେଣୁ ସେ ବନ୍ଧୁ ମହାନ୍ତିକୁ ଜେଲରେ ରଖିଲେ। ସେହି ରାତିରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ମୁଁ ହିଁ ମୋ ବନ୍ଧୁ ମହାନ୍ତିଙ୍କୁ କଙ୍କଣ ଦେଇଛି, ତୁରନ୍ତ ତାଙ୍କୁ ମୁକ୍ତ କର ଓ ତାଙ୍କୁ ସମ୍ମାନ ଦିଅ। ଏହାପରେ ରାଜା ବନ୍ଧୁ ମହାନ୍ତିଙ୍କୁ ମୁକ୍ତ କରିବା ସହ ତାଙ୍କର ପରମ ଭକ୍ତିଙ୍କୁ ସମ୍ମାନ ଜଣାଇଲେ। ପ୍ରଭୁ ଜଗନ୍ନାଥ ତାଙ୍କ ଭକ୍ତଙ୍କ ଦୂର କରି ତାଙ୍କ ସହିତ ଥିବା ବନ୍ଧୁତ୍ୱର ପ୍ରମାଣ ଦେଲେ। ଦେଖିଲେ ତ କିପରି ଆମ କଳା ଠାକୁର, ଭାବର ଠାକୁର ନିଜ ଭକ୍ତ ପାଇଁ ସିଂହାସନ ଛାଡ଼ି ଦୌଡ଼ି ଆସନ୍ତି, କାଳିଆ ଦର୍ପ ଦଳନ କରନ୍ତି। ବନ୍ଧୁ ମହାନ୍ତି କେବଳ ତାଙ୍କୁ ସାଧାରଣ ବନ୍ଧୁ ଭାବରେ ଡାକିଥିଲେ, ଆଉ ଜଗନ୍ନାଥ ନିଜେ ତାଙ୍କ ଡାକ ଶୁଣି ରାତି ଅଧରେ ମନ୍ଦିର ବାହାରକୁ ଚାଲି ଆସିଥିଲେ। କାଳିଆ ତୁ ହିଁ ସାହା, ତୁ ହିଁ ଆମ ଭରସା। ତେବେ ସାଙ୍ଗମାନେ, ଆଜିର ଭକ୍ତିଭରା କଥା ଏତିକିରେ ଶେଷ ହେଉଛି। ଯଦି ଆପଣମାନଙ୍କ ପାଖରେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଛି ଏମିତି ଦିବ୍ୟ ଅନୁଭୂତି ବା ଆଲୌକିକ କାହାଣୀ ଅଛି, ତେବେ ଡେରି ନକରି ତଳେ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆମକୁ ପଠାଇ ଦିଅନ୍ତୁ। ଆପଣମାନଙ୍କ ଭକ୍ତିଭରା କାହାଣୀକୁ ଆମେ ନିଶ୍ଚୟ ଆମ ପରବର୍ତ୍ତୀ ଭିଡ଼ିଓରେ ସମସ୍ତଙ୍କୁ ଶୁଣାଇବୁ। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବାକୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।